ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ ଆଣିକରି ଆସିଛି। ତ ଦୟାକରି ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ। ଆଜିର ବିଷୟବସ୍ତୁ ହେଉଛି ସକାଳେ ବାସି ମୁହଁରେ ପାଣି ପିଇବା ଦ୍ୱାରା କ'ଣ ଲାଭ ହୋଇଥାଏ। ତ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଭଲ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ଆପଣ ସର୍ବପ୍ରଥମେ ମୋର ଭିଡ଼ିଓଟିକୁ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ ମଧ୍ୟ ଏହି ଭିଡ଼ିଓଟିକୁ ଆପଣ ଆପଣଙ୍କର ବନ୍ଧୁ ଓ ପରିବାର ବର୍ଗଙ୍କ ମଧ୍ୟରେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଭିଡ଼ିଓଟିର ଲାଭ ଉଠାଇ ପାରିବେ। ତ ଚାଲନ୍ତୁ ବନ୍ଧୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜଳ ହିଁ ଜୀବନ ଅଟେ। ଜଳ ଆମ ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ ଅଟେ। କିନ୍ତୁ କ'ଣ ଆପଣଙ୍କୁ ଏହା ଜଣାଅଛି ଯେ ପ୍ରତିଦିନ ସକାଳେ ବାସି ପେଟରେ ପାଣି ପିଇବା ଦ୍ୱାରା ଆମ ମୁହଁରେ ଥିବା ଲାଳ ପେଟକୁ ଯାଇ ଅନେକ ପ୍ରକାରର ରୋଗ ସମସ୍ୟା ଭଲ କରିଥାଏ। ଲାଳ ମୁହଁରେ ତିଆରି ହେଉଥିବା ଏପରି ଏକ ତରଳ ପଦାର୍ଥ ଯାହାକି ଔଷଧ ପରି ତଥା ଆଣ୍ଟିସେପ୍ଟିକ୍ ପରି କାମ କରିଥାଏ। ପାଣି ପିଇବା ଦ୍ୱାରା ଶରୀରର ବହୁତ ପ୍ରକାର ରୋଗ ସମସ୍ୟା ଦୂର ହୋଇଥାଏ। ଜଳ ଆମକୁ ଚର୍ମ ରୋଗରୁ ମଧ୍ୟ ଦୂରରେ ରଖିଥାଏ ଓ ବହୁତ ପ୍ରକାରରେ ଆମକୁ ସୁସ୍ଥ ଓ ନିରୋଗ ରଖିଥାଏ। ଆପଣମାନେ ତ ଜାଣିଛନ୍ତି ପାଣି କେତେ ଆବଶ୍ୟକ ଆମ ଶରୀର ପାଇଁ। ତ ବାସି ପେଟରେ ସକାଳୁ ପାଣି ପିଇବାର ଲାଭ ଜାଣିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସକାଳେ ବାସି ପେଟରେ ପାଣି ପିଇବା ଦ୍ୱାରା ଶରୀରର ଭିତର ପାର୍ଶ୍ୱର ଅଂଶ ଅଧିକ ଆକ୍ଟିଭ୍ ରହିଥାଏ ଓ ମୁହଁରେ ଏକ ପ୍ରକାର ଗ୍ଲୋ ଦେଖାଯାଇଥାଏ। ବାସି ମୁହଁରେ ପାଣି ପିଇବା ଦ୍ୱାରା ଶରୀରର ଭିତର ସମସ୍ତ ମଇଳା ସଫା ହୋଇଯାଇଥାଏ ଓ ଆମ ଶରୀର ସର୍ବଦା ସୁସ୍ଥ ରହିଥାଏ। ଶୋଇବା ପୂର୍ବରୁ ପାଣି ପିଇବାର ମଧ୍ୟ ଅନେକ ଫାଇଦା ରହିଛି। ଶୋଇବା ପୂର୍ବରୁ ପାଣି ପିଇଲେ ଆମକୁ ଅନେକ ହାର୍ଟ ଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ପାଣି ପିଇବା ଦ୍ୱାରା ସର୍ବଦା ଓଠ ନରମ ରହିଥାଏ ଓ ହାର୍ଟ ଆଟାକରୁ ମଧ୍ୟ ବଞ୍ଚି ରହିବାର ଉପାୟ ମିଳିଯାଇଥାଏ। ଗାଧୋଇବା ପୂର୍ବରୁ ପାଣି ପିଇବାର ଫାଇଦା: ଯଦି ଆପଣ ଗାଧୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ପିଉଛନ୍ତି, ତେବେ ହାଇ ବ୍ଲଡ଼ ପ୍ରେସର ଜନିତ ସମସ୍ୟାରୁ ମଧ୍ୟ କିଛିକାଂଶରେ ମୁକ୍ତି ପାଇପାରିବେ। ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ସମସ୍ୟା ଅଛି, ସେମାନେ ଗାଧୋଇବା ପୂର୍ବରୁ କିଛି ପାଣି ପିଅନ୍ତୁ। ସନ୍ଧ୍ୟା ସମୟରେ ଖାଦ୍ୟ ଖାଇବା ପୂର୍ବରୁ ଯଦି ଆପଣ ପାଣି ପିଉଛନ୍ତି, ତେବେ ପେଟ ପୂର୍ଣ୍ଣ ରହିଥାଏ, ଯାହାଦ୍ୱାରା କି ଆପଣ ବେଶୀ ଖାଦ୍ୟ ଖାଇପାରିନଥାନ୍ତି ଓ ଏହାଦ୍ୱାରା ଆପଣ ଆପଣଙ୍କ ଶରୀରର ମୋଟାପଣରୁ ମଧ୍ୟ ବଞ୍ଚେଇ ପାରିଥାନ୍ତି। ଯଦି ଆପଣ କୌଣସି ପ୍ରକାରର ଟେନସନ୍ରେ ଥାନ୍ତି, ତେବେ ସେ ସମୟରେ ଆପଣ ଏକ ଗ୍ଲାସ୍ ପାଣି ପିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଟେନସନ୍ରୁ କିଛି ମାତ୍ରାରେ ଉପଶମ ମିଳିପାରିବ। ଯଦି ଆପଣ ଏହିସବୁ ଉପାୟ ଅବଲମ୍ବନ କରନ୍ତି, ତ ଆପଣଙ୍କୁ ଏହାର ଫାଇଦା ହୋଇଥାଏ ଓ ଆପଣ ମଧ୍ୟ ନିଜକୁ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ଦୂରେଇ ରଖିପାରିବେ। ଏତଦ୍ ବ୍ୟତୀତ ଆପଣମାନେ ଦିନକୁ 4ରୁ 5 ଲିଟର ପର୍ଯ୍ୟନ୍ତ ପାଣି ପିଅନ୍ତୁ ଏବଂ ଖାଦ୍ୟ ଖାଇବାର 45 ମିନିଟ୍ ପୂର୍ବରୁ ଓ ଖାଦ୍ୟ ଖାଇସାରିବାର 45 ମିନିଟ୍ ପରେ ମଧ୍ୟ ପାଣି ପିଅନ୍ତୁ, ତେବେ ଆପଣ ସର୍ବଦା ନିରୋଗ ରହିପାରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ପରିବାର ବର୍ଗଙ୍କ ସହ ନିଶ୍ଚୟ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ ଏବଂ ଆମର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ, ଧନ୍ୟବାଦ।